नमस्कार वर्षा प्रियदर्शनी सामाजिक एवं सेवा अनुष्ठान सम्मानिता तरफ आपण मान समस्त स्वागत सम्मानिता विभिन्न पीड़ित लोकों पाखे पहुँची तार सेवा प्रदान करे, सचेतनता सृष्टि करे, ये सब कार्य भितर आज एक निरा प्रयास ये आलोचना चक्र सामाजिक गणमाध्यम समाज एवं दायित्व ए संपर्क रे आलोचना करी हमरो दर्शक मानकु आपण मानकु सांप्रतिक परिस्थिति संपर्क रे किछटा सचेतन करेबार ए प्रयास करा जायछि। सामाजिक गणमाध्यम या सहित आम समस्ते परिचित समस्ते एथरे कोन घटुछि कोन घटु नै ए विषय मध्ये अल्प बहुते जानिछि। विशेष भाव आजिकल समय क्या हाथ में कलम कागज था कि न था चखड़ी था कि न था तुली रंग था कि न था करचुली डंकी था कि न था बंदूक था कि न था अंत समस्त हाथ में मोबाइल टी अच्छे एवं मोबाइल ये स्मार्टफोन ये आसला आम समस्त लगुचे समस्ते स्मार्ट हो जाए सामाजिक गणमाध्यम गोटे विराट जाल भितर आम समस्ते पशि जाइए पशिगला किए कमी पहुँची एवं किए केत बुड़ी जाऊँगी किए केत क्या टाणी धरू ये सब कथा आम आखि आगे नियमित घटू ये सब अनेक प्रश्न को सृष्टि करनेक चिंता को जन्म देव समाज दिग सामाजिक व्यवस्था समाज रे समाज रे मनुष्य सहित मनुष्य संपर्क ये सब कौ आड़ को जाऊँ ये प्रति आमको संध्यान बल सृष्टि कर समय आम आज ये एकत्रित किटा आलोचना करने मो सहित ये आलोचना चक्र उपस्थित अच्छा ओडार वरिष्ठ आईनजीवी ओडा हाइकोर्टर उच्च न्यायालय श्रीजुक्त सिद्धार्थ दास स्वागत जनाऊँ आम गण से उपस्थित अच्छा आपण मान समस्त परिचित आम बहु जन सचेतनतामूलक कार्य विशेषकर नारी सुरक्षा कार्यक्रम देखीचे विशिष्ट समाजसेवी शुभश्री दास मैडम ताकू स्वागत जनाऊँ मो पाखे अच्छा आम समय जड़े अत्यंत प्रतिभावान अभिनेता जयजित स्वागत जनाऊँ आम आलोचना आरंभ करिबा आलोचना बोली कहले कथाटा भी ठीक लगुनि आम कथा हवा ये कथा हवा कथा तो अनेक चली से कथा भितर अनेक अकथा भी घटुच एवं से अकथा विरुद्ध रे ये गोटे स्वर ये किसी विशिष्ट व्यक्ति जो माने समाज पर चिंतित जो माने समाज पर सचेतन जो माने समाज कथा चिंता कर सेमानंकर गोटे मिलन एवं या भितर आम कथा हवा भितर आम हूं तो आशा करवा तो किसी निश्चास बाहर वर्षा प्रियदर्शनी जिते एमती एक प्रस्ताव दे मत मु बहुत खुशी हेली मुझे जहा हूँ सम्मानित तो बहुत कार्य कर आसमी कार्य ये भी दरकार कहीं खाली आम कि सेवा कले कि पीड़ित पाखे पहुँची सहयोग साहय जगेदे से तो ठीक अच्छे किंतु मनुष्य मन जदि असुस्थ हो मनुष्य मनरे जदि सब पोक काट मनुष्य मन जदि विकृत होते जहा था सब थी ना सीए सुखी रही ना अन्य को सुखी रखेदेव सी तार प्रतिफलन आम आज देखुचे सामाजिक गणमाध्यम तेणु ये विषय आम टे सचेतनता सृष्टि करवा उचित बहुत भल उद्यम भावुँ आपण मैंने जो मैंने आमको देखुं आपण मैंने आम सहित एकमत हे जे सामाजिक गणमाध्यम जहाँ आम समाज हित सृष्टि आज हित अपेक्षा अनेक अहित कर चली ये कथा मु कहवा अपेक्षा आम बरण्य आलोचक मैंने मानक भल भाव बुझे मु प्रथम आरंभ करी शुभश्री मैडम पाखर सामाजिक गणमाध्यम ये गोटे समाज को सचेतन करने बहुत भल कथा प्रचार करने सृष्टि होता
କିନ୍ତୁ ବର୍ତ୍ତମାନ ଅଭିଯୋଗ ହେଉଛି ଏବଂ ଆମେ ଦେଖୁଛୁ ମଧ୍ୟ ଯେ ତାର କୁବ୍ୟବହାର ପ୍ରଚୁର ଭାବେ ହେଇଚାଲିଛି, ଅପବ୍ୟବହାର ହେଇଚାଲିଛି। ଚୁରୁଟି ଆମ ହାତରେ ଥିଲା, ଆମେ ସେଥିରେ ଅପରେସନ କରିବା ବଦଳରେ ଫଳ କାଟୁ କାଟୁ ବେକ ମଧ୍ୟ କାଟିବାରେ କୁଣ୍ଠା ମଧ୍ୟ କରୁନେ, ଦ୍ୱିଧା ମଧ୍ୟ କରୁନେ। ଆପଣ କଣ ଅନୁଭବ କରୁଛନ୍ତି? ଧନ୍ୟବାଦ ଦେବୀ ସମ୍ମାନିତା ଟିମ୍କୁ ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଥିବାରୁ। ଆପଣ ଯୋଉ ପ୍ରଶ୍ନ ପଚାରିଲେ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଆମକୁ ଚିନ୍ତା କରିବାକୁ ପଡିବ। ଗତ କିଛି ବର୍ଷ ଧରି ଆପଣ ଯଦି ସୋସିଆଲ ମିଡିଆକୁ ଦେଖିବେ, ଦୁଇଟା ଦିଗ ଆମେ ଦେଖିବା, ଭଲ କଥା ଦେଖିଛେ, ଖରାପ କଥା ମଧ୍ୟ ଦେଖିଛେ। ଭଲ କଥାର ପ୍ରଚାର ପ୍ରସାର ବେଶୀ ହୁଏ ନାହିଁ ଯେତିକି ଖରାପ କଥା ପ୍ରସାର ହୁଏ। ଖରାପ କଥା ଆମେ କହିଲେ ଯୋଉ ଯୁବପିଢ଼ି ମାନେ ଅଛନ୍ତି, ଯୁବପିଢ଼ି ମାନେ ଯୋଉଭଳି ଭାବରେ ସୋସିଆଲ ମିଡିଆକୁ ୟୁଜ୍ କରୁଛନ୍ତି ତାର ନକାରାତ୍ମକ ଦିଗ ବହୁତ ରହିଛି। ଯେଭଳି ଭାବେ ଜଣେ କିଏ କିଛି ଯଦି କୌଣସି ପ୍ରକାର ଦିଗରେ ଆଗଉଛି, ତାର ଯେକୌଣସି ବି କଳା ଥାଉ, ସେ ପାଠ ପଢୁ, ସେ ନାଚ କରୁ, ସେ ଶିକ୍ଷା କ୍ଷେତ୍ରରେ ଆଗଉ ବା କୌଣସି କ୍ଷେତ୍ରରେ ଯଦି ଆଗଉଛି, ତାକୁ ତିନି ପ୍ରକାର ୟୁଥ ଆପଣ ଦେଖିବେ, ଯୁବବର୍ଗ। ଜଣେ ସବୁବେଳେ ସୋସିଆଲ ମିଡିଆକୁ ଟ୍ରୋଲ କରନ୍ତି କିନ୍ତୁ କିଛି ତାଙ୍କର ମତବ୍ୟ ଦିଅନ୍ତି ନାହିଁ। ଦ୍ୱିତୀୟ ଗୋଷ୍ଠୀ ଅଛନ୍ତି, ସେମାନେ ଦେଖିବେ ଏବଂ କିଛି ନା କିଛି କମେଣ୍ଟସ ଦେବେ, ଯୋଉଟାକି ନକାରାତ୍ମକ କମେଣ୍ଟସ, ଯାହାକୁ ବହୁତ ଖରାପ ଲାଗେ ଦେଖିବା ପାଇଁ, ପଢିବା ପାଇଁ ଏବଂ ଶୁଣିବା ପାଇଁ। ଆଉ ଜଣେ ଯଦି କିଛି ଲେଖୁଛି ତାକୁ ରିଡ୍ କରନ୍ତି ଅଲଗା କିଛି ଯୁବବର୍ଗ। ଆଉ କିଛି ଗୋଟେ ଯୁବବର୍ଗ ଅଛନ୍ତି ଯୋଉମାନଙ୍କୁ ପେଡ୍ ବାଇ ସମ୍ବଡ଼ି ଏଲ୍ସ, ଅନ୍ୟମାନଙ୍କ ଦ୍ୱାରା ସେ ପଇସା ଦେଇ ତାକୁ କୁହାଯାଇଛି ଏଇଟାକୁ ତୁ ନିଶ୍ଚିନ୍ତ ଭାବରେ ଲେଖାଲେଖି କରିବୁ। ତେଣୁ ଯୋଉ ତିନୋଟି ବର୍ଗର ଯୁବପିଢ଼ି ଅଛନ୍ତି, ସେଥିପାଇଁ ସମାଜ ଉପରେ ତ ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ପଡୁଛି। ତାର ଖରାପ କଥାଟାକୁ ଦେଖିଲେ ଆମେ ଲାଗେ ଯେ ଯେତେବେଳେ ମହିଳାମାନଙ୍କୁ ଟାର୍ଗେଟ କରାଯାଏ, ଯେତେବେଳେ ଝିଅମାନଙ୍କୁ ଟାର୍ଗେଟ କରାଯାଏ, ସେତେବେଳେ ତାର ପ୍ରଭାବ ବହୁତ ଖରାପ ଲାଗେ। ଏବଂ ସେ ଯେତେବେଳେ ସମାଜରେ ଜଣେ ପ୍ରତିଷ୍ଠିତ ମହିଳା ବା ପ୍ରତିଷ୍ଠିତ ଝିଅଟି ଯେତେବେଳେ ଆଗକୁ ବଢୁଛି, ସେଇ ଦିଗଟିକୁ ଯେତେବେଳେ ଆମେ ତାକୁ ଟ୍ରୋଲ କରୁ ବା ତାକୁ କୌଣସି ପ୍ରକାର ନେଗେଟିଭ ମେସେଜ ଦଉ, ତାକୁ ହାରାସ କରୁ ବା ଷ୍ଟକିଂ କରୁ, ତାକୁ କିଭଳି ଭାବରେ ହାରାସ କରାଇ ତାକୁ ଦବେଇ ଯାଇପାରିବ, ସେଭଳି ଯୋଉ ଗୋଷ୍ଠୀ ଅଛନ୍ତି ସେମାନେ କରିବେ ହିଁ କରିବେ। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ମେକାନିଜିମଟା ତିଆରି ହେବା କଥା ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ସେମାନେ କଣ କରୁଛନ୍ତି, ଟାର୍ଗେଟ ଯେହେତୁ ସେମାନଙ୍କୁ ଜଗିବା ପାଇଁ କିଛି ନାହିଁ, ସେମାନଙ୍କୁ ଆଇନର ବ୍ୟବସ୍ଥା ଥିଲେ ମଧ୍ୟ ତାଙ୍କୁ ଆଇନଗତ ପଦକ୍ଷେପ କିଛି ନିଆଯାଉନାହିଁ, ତେଣୁ ସେମାନେ ସାହସ କରିବେ ଏବଂ ସାହସ କରୁଛନ୍ତି। ଯୋଉ ପରିମାଣ ଭାବରେ ଆମେ ଦେଖୁଛେ 2018 ଗୋଟେ ରିସର୍ଚ୍ଚ କହୁଛି 59% ୟୁଥ ମାନେ ଏସବୁର ଶିକାର ହେଇଛନ୍ତି। ସେଥିରେ ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ଦିଗ ଗୁଡ଼ିକ ଆମକୁ ସେଗୁଡ଼ିକ ଦେଖିବାକୁ ପଡିବ। ତା ଛଡ଼ା ଯୋଉମାନେ କରୁଛନ୍ତି ତାଙ୍କୁ କଣ୍ଟ୍ରୋଲ ମେକାନିଜିମ, ଯୋଉ ଷ୍ଟେଟର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ ହେଉଛି ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ, ସେଥିପାଇଁ ଆଇନଗତର ବ୍ୟବସ୍ଥା ରହିଛି। ଆଇନଗତ ବ୍ୟବସ୍ଥାକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରାଯିବନି, ତେଣୁ ଯୋଉମାନେ କରୁଛନ୍ତି, ହାରାସ କରୁଛନ୍ତି, ଷ୍ଟକିଂ କରୁଛନ୍ତି ଏବଂ ସେଟାକୁ ଏମାନେ ଏଭଳି ଭାବେ ଟିସ୍ କରୁଛନ୍ତି, ଯେତେବେଳେ ଗୋଟେ ଝିଅ କୌଣସି ନା କୌଣସି ପ୍ରକାର ମେଣ୍ଟାଲ ଡିପ୍ରେସନକୁ ସେ ଚାଲିଯାଉଛି, ବେଳେବେଳେ ସେ ସୁଇସାଇଡ୍ କରିବାକୁ ମଧ୍ୟ ପଛଉ ନାହିଁ ଏବଂ ବେଳେବେଳେ ସେ ଏତେ ମେଣ୍ଟାଲି ହାରାସ ହେଉଛି, ଯୋଉ ଡିପ୍ରେସନ ମେଣ୍ଟାଲ ହେଲ୍ଥ କଥା ଆମେ ଯୋଉ ବର୍ତ୍ତମାନ ଆଲୋଚନା କରୁଛେ, ସେଭଳି ଭାବେ ଡିପ୍ରେସନକୁ ଚାଲିଯାଉଛି, ଆଗକୁ ବଢ଼ିବା ପାଇଁ ମଧ୍ୟ ତାର ସାହସ ହେଉନାହିଁ। ତେଣୁ ଯେତେବେଳେ ଝିଅଟିକୁ ଟିସ୍ କରାଯାଉଛି ବା କୌଣସି ପ୍ରକାର ହାରାସ କରାଯାଉଛି, ସେ ମାନସିକ ଭାବରେ ଦୁର୍ବଳ ନହିଁ ସବଳ ହେବା ଦରକାର। ମହିଳାମାନେ ଆକ୍ଚୁଆଲି ସତରେ ସବଳ, ଆମେ ନିଜକୁ ଦୁର୍ବଳ ଭାବିବା କଥା ନୁହେଁ। ଯେତେବେଳେ ଘଟଣା ଘଟୁଛି, ଆପଣମାନେ ଏଇଟା ନିଜର ସାଙ୍ଗ ନହେଲେ ଘରର ପରିବାର ନହେଲେ କାହାକୁ ଏ କଥା କୁହନ୍ତୁ, ଯେଉଁମାନେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବେ ଏବଂ ସହଯୋଗ କରିପାରିବେ। ଘଟଣାଟିକୁ ଘଟିବା ପାଇଁ ଆପଣ ଦିଅନ୍ତୁ, ଦେଖନ୍ତୁ କେତେ ବାଟ ଜଣେ ଯାଇପାରୁଛି। ଯଦି ସରକାର ଏଭଳି ଦିଗରେ ପଦକ୍ଷେପ ନିଅନ୍ତେ ଏବଂ ଆରେଷ୍ଟ କରାଯାଆନ୍ତେ, ଗିରଫ କରାଯାଏ, କୌଣସି ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲେ, ଯେଉଁ ଯୁବବର୍ଗ ଯେଉଁ ଯୁବଗୋଷ୍ଠୀମାନେ ଏଭଳି ଭାବରେ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହୁଅନ୍ତା, ସେଇ ଭୟଟା ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆପଣ ବିଭିନ୍ନ ମିଡ଼ିଆରେ, ମଞ୍ଚରେ, ବିଭିନ୍ନ ଡିବେଟ୍ ସେସନରେ ନିଜର ମତ ରଖୁଛନ୍ତି ଏବଂ ସେସବୁ ମଧ୍ୟ ସୁଟିଂ ହେଇକରି ମଧ୍ୟ ଅନେକ ଲୋକ ପକାଉଛନ୍ତି ସୋସିଆଲ ମିଡ଼ିଆରେ। ଆପଣ ଭଲ କଥା ଟିକେ କହିଥିବେ, କାହାକୁ ବାଧିଥିବ, ସିଏ ଆପଣଙ୍କୁ କମେଣ୍ଟସ ଦେଇଥିବ, ଆପଣ ଟ୍ରୋଲର ଶିକାର ହେଇଥିବେ, କିଏ ବେଶୀ ଦେଖେଇ ହେଉଛନ୍ତି, ଆମକୁ ଯଦି ହେଇଗଲା ତମେ ଯାଇ କାହିଁ କରିଦେବୁ ନା, ଏମିତି କଥା ମଧ୍ୟ ଆମେ ଦେଖୁଛୁ। ଆପଣ ବ୍ୟକ୍ତିଗତ ଭାବେ ସେମିତି କିଛି
शिकार हेछन्ति कि माने सेमति किछ अनुभूति आपनकर अछि प्रथम कथा होछि जेतेले आपन लोकन सहित अछन्ति लोकन पई काम करूछन्ति एवं सामने रे अछन्ति आपनको निश्चिंत एगुडा को देखिबाक पडिबो आमी भी देखिछु मो जगह रे छोट छोट घटना हेछि किंतु मु एगुडा को कथा होछि आपन जेते इग्नोर करबे सेते भलो जे पर्यंत एकदम तो आपनको हट न करिछि आपन जानतु नै पुलिस पाखको आम पाखे आईन कानून व्यवस्था अछि जदि कोनसी कथा एक्सट्रीमली एकदम गोटे लिंगरिंग कला गोटे समय पर्यंत निश्चिंत भाव पुलिस सहयोग नियंतु छोट छोट कथा आप आगे आसे लोक आपको निश्चिंत कहे आप बंद करें कहार पार्टी को आउ गोटे कथा हूँ निर्यातना को केवे सहे ना जदि आप निर्यातना सहे निर्यातना वृद्धि पाव जिते निर्यातना होने न कह चेस्टा कर बंद करने सब चेस्टा कर महिला मानकर गोटे सामाजिक सुरक्षा पुरुष सामाजिक सुरक्षा भितर टिके फरक मध्ये अछि आमे जते समानतार कथा कहिले मध्ये आपणक घरर सम्मान आपणक बंधुमानक सम्मान ये सब सहित से पुरुषर सम्मान जोड़ी होउ न होउ आपणक सम्मान जोड़ी हेछि जे आम बहु आम झियो शुभश्री एमती कहिला ताको हमक लोक एमती कहिले एमती गोटे मनरे प्रतिक्रिया मध्ये आपणक आसथिबो अन्य मानक पई जहाँ साधारण लोकंकर क्षेत्र मध्ये घटे तेरे मोर पचार उद्देश्य हूँ जे ये जो सोशल मीडिया अपव्यवहार करें कहे से अपव्यवहार आपत निजे शिकार होती खोलिक कहत लाज कर लाज कर किसी ना छोट छोट घटना से गुडाक लाज कर आद कि असुविधा नहीं आप कह भी पारे छोट छोट कथ को सब इग्नोर कर आलोचना करनी निज टीम भितर आलोचना कर चुपचाप रही कथा हूँ महिला मान दबेवा आप महिला मान विषय चरित्र को लेकिन आक्षेप करेंगे एवं तांकर परिवार मान इंटरनाल कथा को आलोचना करेंगे सोशल मीडिया रे एगुटाक कहले महिला मैंने चुप रहंती बोली पुरुष प्रधान समाज रे पुरुष मैंने चिंता करती किंतु एक कथा जी भूल से कथा मध्ये महिला मैंने प्रमाण कर सारी महिला मैंने जी कौन क्षेत्र में कम नुहत एक मैंने पुरुष मैंने जानते किंतु दबेबा को कि ना कि जो दिग गुड़ाक यूज करती जो हरास कराए कि मत लगे महिला मैंने जमा चुप रहा उचित नहीं तार आंसरटा भी दबा दरकार ताहले जाइ जी आप हरास करुच्चर गोटे डरर संचार सृष्टि हे जपर्त सी डरनी आपन को डराव आप चुप रे सी तर कर चल कौन कथा डर आवश्यक नहीं आपबाद करूँ निर्यातना को सहबार तो आद उचित नहीं निर्यातना जिते सह निर्यातना से वृद्धि पाव से सैबर बुलींग क्या आप कहतु आपसी विषय में महिला निर्यातना कथ कहतु महिला मान निर्यातना बहुत प्रकार बढ़ी चली ओडिशा कथा जी आप देखिए भारत वर्ष कथा तो छाड़ तो एनसीआर भी रिपोर्ट नेशनल क्राइम रिकॉर्ड ब्यूरो द्वारा तथ्य देती महिला मान हिंसा विभिन्न दिगरे होती सेटा घर भीतर हो पारे घर बाहर हो पारे रास्तार हो पारे स्कूल हो पारे कॉलेज हो पारे कर्मस्थल हो पारे तेना साइबर रिलेटेड इश्यूज टा एबे बहुत परिमाण में देखा जाए कारण यूथ मान से एंगेज करूथ कम नहीं जेहेतु से देखती कौन सी महिला आगधाड़े अच्छी सेलिब्रिटी जन ना करी किसी ना कि लगला जी मुझे हरास करी से कम करेंगे आपड़ा बंद करें कि बंद करें कि जो लॉटा कहे लॉटा को आम व्यवहार करने शिखबार आवश्यक रही शुणिले शुभश्री मैडम कथा दुईटी कथा वक्तव्य बेसी बारी हो पड़ा गोटे हूँ जे जोबले कौन पुरुष व नारी हूँ आउ जे नारी को टार्गेट करे बदनाम करने चेष्टा कै से प्रथम चरित्र उपरे आँच आने को चाहे और तार पारिवारिक व्यक्तिगत जीवन रथा गुड़ाक निज मन इच्छा कहानी तैयारी कर समाज को सामाजिक गणमाध्यम छाड़े जे ये बदनाम हो गले ये चुप ये आगे पांच लोक खराब दृष्टि देखिए तापर मोर मुझे कथा करी मुझे खुशी हो गली ना जाऊक सबाट करदेली ये गोटे मानसिकता अच्छी एक द्वितीय हूँ जे ये जो निर्यातना दिया हूँ विशेषकर से किरोसिन ढाड़ी कर बहुत जौतुक आनी ना पोड़ी दि ये कथा आज पुराणा हो गला आज नुआ सब समस्या विषय हूँ जे ये पिलाटी आम कम मेन्टाली हरास करवा लोकटी मानसिक स्तर कमी दुर्बल करदे केमी दुर्बल करवा जो बहुत कथा अच्छे तार चेहरा को लेकर आम आलोचना करवा तार चरित्र को लेकर आलोचना करवा झीटा ये मोटी झीटा ये फुटबल भाया दिशुची
ଏମିତି ବାରମ୍ବାର କହିଲା ପରେ ଗୋଟେ ସମସ୍ତଙ୍କର ମାନସିକ ଶକ୍ତି ଏତେ ନାହିଁ, ସେମାନେ ମଧ୍ୟ ସେଥିରେ ଆହତ ହେଉଛନ୍ତି, ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆମେ ଯାହା ମ୍ୟାଡ଼ାମ୍ କହିଲେ ଯେ କିଛି ସୁଇସାଇଡ୍ କେସ୍ ମଧ୍ୟ ଆମେ ଦେଖୁଛେ, ସୁଇସାଇଡ୍ ନ କଲେ ମଧ୍ୟ ଅନେକ ଝିଅ ସେଇଭଳି ମାନସିକ ବିଷାଦ ଭିତରେ କାଳତିପାତ କରୁଛନ୍ତି, ମୁହଁ ଖୋଲି କହିପାରୁନାହାନ୍ତି ବା ତାଙ୍କର କୌଣସି କାରଣରୁ ହଉ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଆଉ କେହି କେହି ଚୁପ୍ ନ ରହିପାରିଲେ ଆଉ ଇଏ ଜୀବନ ରଖିବନି ବୋଲି କହିକିରି ସୁଇସାଇଡ୍ ମଧ୍ୟ କରିଦେଉଛନ୍ତି। ଏ ଗୋଟେ ଛୋଟ କଥା ନୁହେଁ, ଏ ଗୋଟେ ବିରାଟ ଆଶଙ୍କାର କଥା, ଯାହା ଆମ ସମାଜକୁ ଗୋଟେ ଆମେ ଜାଣି ନପାରୁଥିଲେ ମଧ୍ୟ ଭିତରେ ଭିତରେ କୋରି କୋରି ଖାଇଦେବାକୁ ବସିଛି। ମୋ ପାଖରେ ଅଛନ୍ତି ଜୟଜିତ, ଜୟଜିତ ଯୁବପିଢ଼ିର ପ୍ରତିନିଧି, ସେ ଖାଲି ଜଣେ ଅଭିନେତା ନୁହନ୍ତି, ସେ ଜଣେ ଯୁବକ ଏବଂ ଯୁବାବସ୍ଥା ଯୁବପିଢ଼ି କଥା ଯାହା କହୁଥିଲେ, ଯୁବପିଢ଼ି ଭିତରେ ଏ କଥାଟା ବେଶୀ ତାଙ୍କୁ ଆକ୍ରାନ୍ତ କରି ଚାଲିଛି। ବିଶେଷ କରି ସୋସିଆଲ ମିଡ଼ିଆରେ ସେମାନେ ବେଶୀ ଆଗ୍ରହୀ ହେଉଛନ୍ତି। ଆମର ମାନସିକତା ରହିଛି ଯେ ଆମେ ମୋ ନିଜ କଥା ମୁଁ ବେଶୀ ଚିନ୍ତା ନ କରିକିରି ଆଉ କାହା କଥା ବେଶୀ ଆଲୋଚନା କଲେ ମୋତେ ଟିକେ ଖୁସି ଲାଗିବ, ଟିକେ କୁତୁକୁତୁ ଲାଗିବ। ଇଏ ତ ମଣିଷର ଗୋଟେ ପ୍ରକୃତି ଏବଂ ସେ କୁତୁକୁତିଆ ପରିବେଶଟା ସୋସିଆଲ ମିଡ଼ିଆ ବେଶୀ ତିଆରି କରିଦେଇଛି, ଯେ ବେଶୀ 50 ଲୋକ ଏକାଠି ହେଇଥିବେ ମୁଁ ଯାଇ ସେଠି କହିବି ଦରକାର ନାହିଁ, ମୁଁ ମୋର ଘରେ ବସିଲି, ମୋ ମୋବାଇଲଟି ବାହାର କଲି, ମୋର ଇଚ୍ଛା ଯାହା ସେଥିରେ କହିଦେଇକିରି ପୋଷ୍ଟିଂ କରିଦେଲି, ନହେଲେ ଲେଖିଦେଲି, ବାସ୍ କାମ ଶେଷ। ତାପରେ ଜୟଜିତ ଭଳି ଶହ ଶହ ଜୟଜିତ ସେ ତାର ଯାହା ଭୋଗିବା କଥା ଭୋଗନ୍ତୁ, ମୁଁ ମୋର କୁତୁକୁତୁ ହେଉଥିବି ଘରେ ବସିକରି। ଏଇଭଳି ଅବସ୍ଥା ହେଇଛି ବର୍ତ୍ତମାନ ସୋସିଆଲ ମିଡ଼ିଆ ଆମର ଏମିତି ଅସ୍ତ୍ର ହେଇଛି। ଜୟଜିତକୁ ମୁଁ ପଚାରିବାକୁ ଚାହିଁବି, ଜୟଜିତ ଜଣେ ସାମାଜିକ ପ୍ରାଣୀ, ଆଜ୍ଞା ସମାଜରେ ଅଛ, ଆଜ୍ଞା ସମାଜଠୁ କ'ଣ ଆଶା କର ଜଣେ ସାମାଜିକ ପ୍ରାଣୀ ଭାବେ, ଜଣେ ଯୁବକ ଭାବେ ସମାଜଠୁ କ'ଣ ଆଶା କର? ଅଭିନେତା ହିସାବରେ ମୁଁ ସମାଜଠୁ ଲୋକଙ୍କୁ ଭଲ ପାଇବା ଚାହେଁ। ଗୋଟେ ଅଭିନେତା ଅଭିନୟ କରେ, କ୍ୟାମେରା ସାମ୍ନାରେ ପରିଶ୍ରମ କରେ କେବଳ ଲୋକମାନଙ୍କୁ ଭଲ ପାଇବା ପାଇଁ, ମୋର ସମାଜଠୁ ଆଶା କେବଳ ସେ। ବ୍ୟକ୍ତିଗତ ଭାବେ କ'ଣ ଆଶା କର ଯେ ସମାଜ ଅଭିନେତା ଭାବେ ମୋତେ ଭଲ ପାଉ, ବ୍ୟକ୍ତି ଭାବେ ଭଲ ନ ପାଉ? ଆଜ୍ଞା ନାଇଁ, କ'ଣ ଆଶା କର କୁହ। ନିଶ୍ଚୟ ବ୍ୟକ୍ତିଗତ ଭାବେ ବି ଚାହେଁ ଯେ ଲୋକମାନେ ମୋତେ ଭଲ ପାଆନ୍ତୁ, ଆଣ୍ଡ ମୁଁ ସେମିତି କିଛି କାମ କରେ ଯେଉଁ କାମ ଲୋକମାନଙ୍କୁ ପସନ୍ଦ ଆସୁ ଆଣ୍ଡ ସେମାନେ ମୋତେ ଭଲ ପାଆନ୍ତୁ। ସେ ଭଲ ପାଇବାଟା ମିଳେ କି ସମାଜରୁ? ବହୁତ ମିଳୁଛି, ମିଳୁଛି ବୋଲି ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ସାମାଜିକ ଗଣମାଧ୍ୟମରୁ ମିଳୁଛି କି? ମିଳିଛି, ଭଲ ପାଇବାଟା ମିଳୁଛି। ଆଜ୍ଞା ଆଉ ଯୋଉ ଗୋଡ ଘଟଣା କେଞ୍ଚା କେଞ୍ଚି ସେଇଟା ବି ବହୁତ ମିଳୁଛି। କଣ ମିଳୁଛି ନିଜ ଅନୁଭୂତି ଟିକେ ଆମକୁ କୁହ। ଗୋଟେ ଏକ୍ସପିରିଏନ୍ସ ମୋର ମୁଁ କହିବି, ଗୋଟେ ଫିମେଲ ମଡେଲ ଥିଲା, ମ୍ୟାଡାମ ଯେମିତି କହିଲେ ଯଦି ଗୋଟେ ଝିଅକୁ ନାରୀକୁ ଦବେଇବା ପାଇଁ ପ୍ରଥମ ତା ଚରିତ୍ର ଉପରେ ଆଙ୍ଗୁଠି ଉଠାଯାଏ, ଠିକ ସେମିତି ଗୋଟେ ଘଟଣା ହେଇଥିଲା। ଗୋଟେ ଫିମେଲ ମଡେଲ ଥିଲା, ତା ସହିତ ମୋର ଫଟୋସୁଟ୍ ଥିଲା, ଆମେ ଫଟୋସୁଟ୍ କଲୁ ଆଣ୍ଡ ଫଟୋସୁଟ୍ କରିକି ତାକୁ ପୋଷ୍ଟ କଲୁ, ସେଇଟା ହଁ ଫଟୋସୁଟ୍ ହେଇସାରିଲା, ପ୍ରଫେସନାଲ ଫଟୋସୁଟ୍ ଥିଲା। ଆଇ ଡୋଣ୍ଟ ନୋ ତାର ସହିତ ମୋର କେବଳ ପ୍ରଫେସନାଲ ରିଲେସନସିପ୍ ଥିଲା। ଆଣ୍ଡ ତାର କିଛି ଦିନ ପରେ କ'ଣ ହେଲା, ଫଟୋଜ ପୋଷ୍ଟ କରିସାରିଲା ପରେ ବହୁତ ଗୁଡ଼ା ବିଭିନ୍ନ ଆଇଡ଼ିରୁ ବହୁତ ଗୁଡ଼ା ବେକାର ବେକାର କମେଣ୍ଟସ ଆସିଲା, ଏ ଝିଅର ଚରିତ୍ର ଏୟା ଆଣ୍ଡ ଝିଅ ଏମିତି ଏମିତି କରିଛି, ଏୟା କରିଛି, ଏୟା କରିଛି। ମୁଁ ଯେତେଟା ଆଇଡ଼ି ବ୍ଲକ୍ କରୁଥିଲି ବାରମ୍ବାର ଆଉ ଗୋଟେ ନୂଆ ଆଇଡ଼ିରୁ କମେଣ୍ଟସ ଆସୁଥିଲା। ଆମେ କଥା ହେଲୁ କ'ଣ ହେଇଛି, ତାପରେ ବ୍ଲକ୍ କରିସାରିଲା ପରେ ଆମେ ପୋଲିସକୁ ଗଲୁ, ପୋଲିସ ପାଖକୁ। ତାପରେ ଜଣାପଡ଼ିଲା ଯେ ଏ ଝିଅର ଜଣେ ଏକ୍ସ ବୟଫ୍ରେଣ୍ଡ ସେ ଥିଲେ, ଆଣ୍ଡ ସେ ବାରମ୍ବାର ଜେଲସ୍ ହେଇକି ଏସବୁ କାମ କରୁଥିଲେ, ଯେଉଁଟାକି ମୋ ଫ୍ୟାମିଲିରେ ବି ଲୋକମାନେ ଦେଖିଲେ, ସବୁ ଫ୍ୟାମିଲି ମେମ୍ବର୍ସ ଦେଖିଲେ, ମୋତେ ବହୁତ ଖରାପ ଲାଗିଲା ବି ଏସବୁ କଥା ମୁଁ ଫଟୋଜରେ କମେଣ୍ଟ ଦିଆହେଉଛି। ତ ଫାଇନାଲି ସେଇଟା କଥାଟା ପୋଲିସ ଷ୍ଟେସନରେ ସର୍ଟ ଆଉଟ୍ ହେଲା, ବଟ୍ ସେଇ ଯନ୍ତ୍ରଣା ପାଇଥିଲି ମୁଁ ସୋସିଆଲ ମିଡ଼ିଆରୁ, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା ମୋ ଫ୍ୟାମିଲି ମେମ୍ବର୍ସକୁ ଫେସ୍ କରିବା ପାଇଁ ସେ ସମୟରେ, ସେଇ ପରିସ୍ଥିତିଟା ମୋ ପାଇଁ ବହୁତ ଜଟିଳ ଥିଲା। ସେ ଝିଅଟି ପାଇଁ ଖରାପ ଲାଗିଲାନି? ବହୁତ ଖରାପ ଲାଗିଲାନି, ତା ପାଇଁ ମୁଁ ଲଢ଼ିଲି ବି, ଆଣ୍ଡ ଫାଇନାଲି କେସ୍ଟା ସର୍ଟ ଆଉଟ୍ ହେଲା, ମୋତେ ଥାନାକୁ ଯିବା ପାଇଁ ପଡ଼ିଲା। ଯେ କିଛି କାରଣ ନଥାଏ, କିଛି କାରଣ ନଥାଏ କି? ଜୟଜିତଙ୍କ କଥାରୁ ଆମେ ଏହା ବୁଝିଲେ ଯେ ମୋର ଯଦି କାହା ପାଖରେ ସ୍ୱାର୍ଥ ଅଛି ତାହେଲେ ତାକୁ ମୁଁ ଏ ବାଟରେ ମଧ୍ୟ ବଦନାମ କରିଦେଇପାରିବି ଏବଂ ତାକୁ ମୋ ଆଡ଼କୁ ଟାଣି ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତାହା ତାର ସେ ଯେଉଁ ବନ୍ଧୁ ମଡେଲ ଯିଏ ତାଙ୍କ ବିରୁଦ୍ଧରେ ଲେଖି ତାଙ୍କର ତ ସେ କ୍ଷତି କଲେ, ତା ଛଡ଼ା ଜୟଜିତଙ୍କର ମଧ୍ୟ କ୍ଷତି କଲେ, ତାଙ୍କ ମାନସିକ ଚାପ ପଡ଼ିଲା, ପାରିବାରିକ
ପରିବାର ଅବସ୍ଥାରେ ମଧ୍ୟ ହଜାରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥିବ। ଆରେ ସତରେ ସେ ଝିଅ ସାଙ୍ଗରେ ତୋର ସମ୍ପର୍କ କ'ଣ ଅଛି? ଯଦିଓ ସମ୍ପର୍କ କିଛି ନାହିଁ, କେବଳ ପ୍ରଫେସନାଲ ରିଲେସନ, ଗୋଟେ ସୁଟ୍ କରିବା ପାଇଁ ଯାଇଥିଲେ। ଆଜ୍ଞା, ବିଶେଷ କରି ଆମ ଅଭିନେତା ଅଭିନେତ୍ରୀଙ୍କ କ୍ଷେତ୍ରରେ ଏଇଟା ବେଶୀ ଘଟେ। ଇଏ ତ ଗୋଟିଏ ଘଟଣା ଘଟିଲା, ଗୋଟିଏ ଘଟଣା। ଆଉ ଘଟଣା ଏମିତି ଘଟିଛି, ଆମେ ସୁଟ୍ କରୁ, ମାନେ ମୁଁ ଗୋଟେ ମୁଭି ସୁଟ୍ କରିଥିଲି, ବହୁତ ପରିଶ୍ରମ କରିକି ଆମ ଟୋଟାଲ ଟିମ୍ ବହୁତ ପରିଶ୍ରମ କରିଥିଲୁ, ଖରାରେ ସୁଟ୍ କଲୁ, ଲେଟ୍ ନାଇଟ୍ ସୁଟ୍, ରାତି ଅନିଦ୍ରା, କେବଳ ମୁଁ ନୁହଁ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରୁ। ଆମେ ଯେତେବେଳେ ଫର୍ଷ୍ଟ ଲୁକ୍ଟା ଆମ ମୁଭିର ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁ, ଗୋଟେ ମିନିଟ୍ ଲାଗିନି, ଲୋକମାନେ କମେଣ୍ଟ ଦିଅନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଏହା, ଓଡ଼ିଆ ଇଣ୍ଡଷ୍ଟ୍ରି ସେୟା, ଏମାନେ କିଛି ଜାଣିନାହାନ୍ତି, ମୁଭି ଦେଖିନାହାନ୍ତି, ସେମାନେ କିଛି ଜାଣିନାହାନ୍ତି, ବାସ୍ ଗୋଟେ ଫଟୋ ଦେଖିଲେ କମେଣ୍ଟ ଦେଇଦେଲେ। ଆମର ସବୁ ପରିଶ୍ରମ ତ ବେକାର ହେଇଗଲା ନା? ଆମେ ଯେଉଁ ଭଲ ପାଇବା ପାଇଁ, ଯେଉଁ ଭଲ ପାଇବା ପାଇବା ଆଶାରେ ଏତେ ପରିଶ୍ରମ କରୁଛୁ, ସେସବୁ ତ ଗଲା ନା, ସବୁ ବେକାର ହେଇଗଲା। ମନ ମାଗି ଯାଉଥିବ? ୟେସ୍, ନିଶ୍ଚୟ। ପୁଣି ସାହସଟା କୋଉଠୁ ଆଣୁଛ? ସାହସଟା ପୁଣି ଦର୍ଶକଙ୍କ ଭଲ ପାଇବାରୁ ଆଣୁଛି, ଅର୍ଥାତ୍ ଏଇ ଦର୍ଶକ ଭଲ ପାଇବା ଦଉଛନ୍ତି, ପୁଣି ଏଇ ଦର୍ଶକଙ୍କ ଭିତରୁ ଯିଏ ପ୍ରକୃତ ଦର୍ଶକ ନୁହନ୍ତି ସେମାନେ ଗୋଡ଼ ମଧ୍ୟ ଟାଣୁଛନ୍ତି ଏବଂ ଦାବିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ବଡ଼ କଥା କହିଲି ସେ, ଯେ ଆମେ ସିନେମା ରିଲିଜ୍ ହେଇନି, ସିନେମା କେହି ଦେଖିନାହାନ୍ତି, ଗୋଟେ ଫଟୋଟେ ଦେଇଦେଇକରି ଆମେ ମନ୍ତବ୍ୟ ଦେଇଦେଉଛେ ଯେ କ'ଣ ଏଥିରେ ହେଇଥିବ, ଏଇଟା କପି ହେଇଥିବ, ଏମାନେ କ'ଣ ଆକ୍ଟିଂ ଜାଣିଛନ୍ତି, ଏସବୁ ମନଗଢ଼ା କଥା, ବା ହଠାତ୍ ଆମକୁ ଯାହା ଇଚ୍ଛା ହେଲା ଆମେ ତାହା ମତବ୍ୟକ୍ତ କରିଦେଉ। ଇଏ ମତବ୍ୟକ୍ତ କରିଦେବା ପଛରେ ଗୋଟେ କାରଣ ଅଛି, ସେଇଟା ହେଉଛି ସମ୍ବିଧାନ ଆମକୁ ଗୋଟେ ବାକ୍ ସ୍ୱାଧୀନତା ଦେଇଛି ଯେ ଆମେ ସ୍ୱାଧୀନ ଭାବେ ଆମର ମତବ୍ୟକ୍ତ କରିପାରିବୁ। କିନ୍ତୁ ବାକ୍ ସ୍ୱାଧୀନତାର ଅର୍ଥ ନୁହଁ ଯେ ମୁଁ ଯାହା ଇଚ୍ଛା ତାହା କହିପାରିବି। କୁହାଯାଏ ମୋର ସ୍ୱାଧୀନତା ସେଇଠି ସୀମିତ ଯେଉଁଠି ତମ ନାକ ଆରମ୍ଭ ହେଇଛି। ମୁଁ ସ୍ୱାଧୀନ ବୋଲି ମୁଁ ତମ ନାକକୁ ମୁଥ ପକେଇ ପାରିବି ନାହିଁ, ମୋ ହାତ ବଢ଼େଇବି ଏବଂ ମୋ ସ୍ୱାଧୀନ ଯେଉଁ ପର୍ଯ୍ୟନ୍ତ ବଢ଼େଇବି ନା, ସ୍ୱାଧୀନତାର ଅର୍ଥ ସେୟା ନୁହେଁ। ଆମ ସହିତ ଅଛନ୍ତି ବିଶିଷ୍ଟ ଲୟର ସିଦ୍ଧାର୍ଥ ଦାସ ମହୋଦୟ। ମୁଁ ତାଙ୍କୁ ପଚାରିବାକୁ ଚାହିଁବି ଯେ ଏ ଯେଉଁ ସୋସିଆଲ ମିଡ଼ିଆରେ ଯିଏ ଯାହା ଇଚ୍ଛା ମନ୍ତବ୍ୟ ଦେଇଦେଉଛି, ସେ ଲେଖିକିରି ଦେଉ ବା ଗୋଟେ ଭିଡ଼ିଓ କରିକିରି ତାକୁ ପୋଷ୍ଟ କରୁ, ମନ ଇଚ୍ଛା ଆମେ ସବୁ ବିଭିନ୍ନ ମନ୍ତବ୍ୟ ଲୋକେ ଦେଉଥିବାର ଦେଖୁଛେ, ଏଇଟାକୁ ସମ୍ବିଧାନ କେତେ ସ୍ୱୀକୃତି ଦେଇଛି ଯେ ପ୍ରକୃତରେ ବାକ୍ ସ୍ୱାଧୀନତାର ଅର୍ଥ କ'ଣ, ଯିଏ ଯାହା କହିବ ଏବଂ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିବ। ପ୍ରଥମେ ମୁଁ ସମ୍ମାନିତାର ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି, ମୋତେ ଏ ସୁଯୋଗ ଦେଇଛନ୍ତି ଏଇ ଆଲୋଚନାରେ ଭାଗ ନେବା ପାଇଁ। ଯେତେବେଳେ ମୌଳିକ ଅଧିକାର ଯେଉଁଟା ଆମେ କହୁଛୁ ଫ୍ରିଡମ୍ ଅଫ୍ ସ୍ପିଚ୍, ସେଇ ସ୍ପିଚ୍ ବିଷୟରେ କହିବା ପାଇଁ ଲୋକଙ୍କର ଗୋଟେ ଯେଉଁଟା ମୌଳିକ ଅଧିକାର ସମ୍ବିଧାନ ତାଙ୍କୁ ଦେଇଛି, କେତେ ବାଟ ସେ କହିପାରିବେ ଏବଂ ସେ କହିବାଟା କେତେ ନ୍ୟାୟ ସଙ୍ଗତ ସେଇ ବିଷୟରେ କହିବା ପାଇଁ ମୋତେ ଯେହେତୁ ସୁଯୋଗ ଦିଆଗଲା, ମୁଁ ଗୋଟିଏ କଥା କହିବି ଯେ ଆମର ସମ୍ବିଧାନ ଆମକୁ ଯେଉଁ ମୌଳିକ ଅଧିକାର ଦେଇଛି ସେ ଅଧିକାରଟି ଗୋଟେ ସ୍ତର ଯାଇକି ଅଛି। କେଉଁ ସ୍ତର ଯାଇ ଅଛି? ଯେଉଁଟା ଯଦି ଦେଶର ସିକ୍ୟୁରିଟି ଆଉ ସୋଭରେନିଟି ଉପରେ ଆସିବ ସେତେବେଳେ ସେଟାକୁ ଆମେ ରେଗୁଲେଟ୍ କରିପାରିବୁ, କାହିଁକିନା ଏଇଟା ଦେଶ ଉପରୁ ଯେତେବେଳେ ଆସିଲା। ଆଉ ଏଇ ଯେଉଁ କହିବାର ଜିନିଷଟା ସବୁବେଳେ କୁହାଯାଉଛି ଯେ ଆମର ଏଠାରେ ସାମାଜିକ ନ୍ୟାୟ ପାଇଁକିନା ଲୋକମାନେ ଯେଉଁ ଫାଇଟ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମ ସମ୍ବିଧାନ ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ଯେଉଁଟା ଆମକୁ ଯେଉଁ ମୌଳିକ ଅଧିକାର ଦେଇଛି କହିବା ପାଇଁ, କେଉଁ ବିଷୟରେ ଆମେ କହିବୁ ଆଉ କେତେ ଯାଇ କହିବୁ, ଏବଂ ସେଇ ସମ୍ବିଧାନ ଆମକୁ 91 ଆର୍ଟିକଲରେ କହିଛି ଯେ କହିବାଟା ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ଟାକୁ ଆମେ କେମିତି କହିବୁ, ଏଇଟା ଗଣମାଧ୍ୟମରେ କହିବୁ, ପ୍ରିଣ୍ଟ ମିଡ଼ିଆରେ କହିବୁ, ଯେଉଁଟାକି ଆମ କହିବାଟା ତ ଆମ ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହେଲେ ଲୋକଙ୍କ ପାଖରେ ପହଞ୍ଚିବନି। ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଗୋଟେ ମିଡ଼ିଆ ଦରକାର, ତ ଏବେ ସିନା ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେଇଛି, ଆଗରୁ ତ ସେଇଟା ନଥିଲା ଯେତେବେଳେ ସମ୍ବିଧାନ ଲେଖା ହେଇଥିଲା। ତ ସମ୍ବିଧାନ ଲେଖା ହେଲା ବେଳେ ତାଙ୍କର ଇଣ୍ଟେନସନ୍ ଥିଲା ଲୋକଙ୍କ ପାଖରେ ଯେତେବେଳେ ଜିନିଷଟା ପହଞ୍ଚିବ, ଯେଉଁ ବାର୍ତ୍ତାଟା ପହଞ୍ଚିବ, ସେ ବାର୍ତ୍ତାଟା ସେ ପହଞ୍ଚେଇବେ କାହା ମାଧ୍ୟମରେ ନା ଗଣମାଧ୍ୟମରେ ପହଞ୍ଚେଇବେ। ତ ସେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା, ଟିଭି ତ ଆସିଲା ବହୁତ ଡେରିରେ, ତେଣୁ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଛପା ହେଇକି ଲୋକଙ୍କ ପାଖକୁ ବାର୍ତ୍ତା ଯାଉଥିଲା, ସମାଜର କେଉଁ ଜିନିଷଟା ଲୋକମାନଙ୍କ ପାଇଁ ଭଲ କେଉଁଟା ଖରାପ, ଯୁବପିଢ଼ିମାନେ କାହା ଦ୍ୱାରା ପ୍ରଭାବିତ ହେବେ ନ ହେବେ, ଆଉ ସେଇଟା ଯେତେବେଳେ
ସେଇ ସମ୍ବିଧାନ ଲେଖାଗଲା ଭଳି ଦେଖିଲେ ଏଇଟାକୁ କେତେବେଳେ ରେଗୁଲେଟ୍ କରିହେବ। ସେ ଆଉ ଗୋଟେ ଆର୍ଟିକଲ 19(2)ରେ ଏଇଟାକୁ ଗୋଟେ ଦେଲେ କେଉଁ ପରିସ୍ଥିତିରେ ମାନେ ଲେଖିପାରିବେ। ସେଥିପାଇଁ ଷ୍ଟେଟ୍କୁ ବି କୁହାଗଲା ଯେ ଆପଣ ଯଦି ଦେଖିଲେ କୌଣସି ଡିଫାମେଟରୀ କୌଣସି ଷ୍ଟେଟ୍ର ସିକ୍ୟୁରିଟି କି କଣ୍ଟ୍ରିର ସିକ୍ୟୁରିଟି କି ସୁବରେନିଟି ଉପରେ ଯଦି କିଛି ଆଞ୍ଚ ଆସିଲା ସେଭଳିଆ ଲେଖାକୁ ବାରଣ କରାଯାଇପାରିବ। ଷ୍ଟେଟ୍ ଚାହିଁଲେ କି ସେଣ୍ଟର ଚାହିଁଲେ ତାକୁ ବ୍ୟାନ୍ କରିପାରିବ। ତ ସେଇଭଳିଆ କଥା ଆସିବା ଯାଏଁ ବିଭିନ୍ନ ପ୍ରକାର ମୌଳିକ ଗୋଷ୍ଠୀ ଯେଉଁମାନେ କି କିଛି ବାର୍ତ୍ତା ବାହାରକୁ ପଠାନ୍ତି କି କୌଣସି ଗୋଷ୍ଠୀ ସଂଘର୍ଷ ପାଇଁ କଥାଟା ଉଠେ ତାକୁ ସେତେବେଳେ ସ୍କ୍ରୁଟିନି କରାଯାଏ, ସରକାରଙ୍କ ତରଫରୁ ସ୍କ୍ରୁଟିନି କରାଯାଏ ଏବଂ ସେଇଟାକୁ ବାରଣ କରାଯାଏ ଏଇଟାକୁ ପବ୍ଲିକେସନ୍ ନ ହଉ ବୋଲି। ଏମିତି ବି ବହୁତ ପ୍ରକାର ଇଲଷ୍ଟ୍ରେସନ୍ ଅଛି। ଯେତେବେଳେ ବହୁତ ପୁରୁଣା କଥା ମୁଁ କହୁଛି, ଜାନିବଲ ପଟ୍ଟନାୟକ ଯେତେବେଳେ ଇଲଷ୍ଟ୍ରେଟ୍ ୱିକ୍ଲି ଯେତେବେଳେ ଥିଲା ସେତେବେଳେ ଗୋଟେ ଆର୍ଟିକଲ ପବ୍ଲିଶ ହେଲା। ଆର୍ଟିକଲ ପବ୍ଲିଶ ହେଲା ପରେ ଇଲଷ୍ଟ୍ରେଟ୍ ୱିକ୍ଲି ଏଗେନଷ୍ଟରେ ଜାନିବଲ ଗୋଟେ ଡିଫାମେସନ୍ କେସ୍ କଲେ। ସେ ପବ୍ଲିକଲି ଆପୋଲାଇଜ୍ ମାଗିଲେ ଯେ ମୁଁ ଏଇଟା ଭୁଲ କରିଛି ବୋଲି। ତେଣୁକରି ସେଟା ରେଷ୍ଟ୍ରିକ୍ସନ୍ ଅଛି ବୋଲି ଇଲଷ୍ଟ୍ରେଟ୍ ୱିକ୍ଲି ଯେଉଁଟାକି ବହୁତ ଗୋଟେ ବଡ଼ ସର୍କୁଲେସନ୍, ସେତେବେଳେ ସେ ମାଫି ମାଗିଥିଲେ ଯେ ଏଇଟା ଆମର ମାଫି ମାଗିବାର ଯୋଗ୍ୟ ବୋଲି ସେ ଫିଲ୍ କଲେ ଏବଂ ମାଫି ମାଗିଲେ। ତେଣୁକରି ମୁଁ ଏତିକି କହିବି ଯେ ସାମାଜିକ ଗଣମାଧ୍ୟମରେ ଯେଉଁ ଜିନିଷଟା ଯୁବପିଢ଼ି ହୁଅନ୍ତୁ ମହିଳା ହୁଅନ୍ତୁ ଯାହାଙ୍କୁ ଭଲ ଦିଗ ମାର୍ଗଦର୍ଶନ ଦେଖାଇବ ସେଇ ବାଟେ ଆଗେଇ ଯିବା କଥା। ଆଉ ଯେଉଁଟା ମ୍ୟାଡ଼ାମ୍ କହିଲେ ଟ୍ରୋଲ୍ କରୁଛନ୍ତି, ମହିଳା ବର୍ଗଙ୍କୁ ଷ୍ଟକ୍ କରୁଛନ୍ତି, ଯୁବପିଢ଼ିଙ୍କ ଏଗେନଷ୍ଟ ଲେଖୁଛନ୍ତି, ସେଇଟା ବି ଗୋଟେ ପାର୍ଟ ସତ। ଆଉ ଗୋଟେ ପାର୍ଟ ସତ ହେଉଛି ଯେ କିଛି ଜିନିଷ ବି ସୋସିଆଲ ମିଡ଼ିଆ ଦ୍ୱାରା ଲୋକଙ୍କର ବହୁତ ଇମ୍ପ୍ରୁଭ୍ ହେଉଛି, ତାଙ୍କର ନଲେଜ୍ ବଢ଼ୁଛି। ଆମେ ତ ପିଲାମାନଙ୍କ ପାଇଁ ସମୟ ଦେଇପାରୁନୁ, କିନ୍ତୁ ପିଲାମାନଙ୍କୁ ଯେତେବେଳେ ବହୁତ ଜିନିଷ ପଚାରୁଛୁ ସେମାନେ ସେଇ ସୋସିଆଲ ମିଡ଼ିଆରେ ହିଁ ଗ୍ୟାଦର କରୁଛନ୍ତି। ତ ଆଉ ମୁଁ ସେତିକି କହିବି ଯେ ଏଇଟା ନୁହେଁ ଯେ ଯିଏ ଯାହା ଚାହିଁବ ତାହା କହିଦେବ, ତାହା କହିବାଟା ଗୋଟେ ରେଗୁଲେଟେଡ୍ ହିସାବରେ ସେ କହିବ, ଯେଉଁଟାକି 19(1)(a)ରେ ଫ୍ରିଡମ୍ ଅଫ୍ ସ୍ପିଚ୍ ଏକ୍ସପ୍ରେସନ୍ ପ୍ରତି ନାଗରିକକୁ ଦିଆଯାଇଛି। ଗୋଟେ ସୀମା ଭିତରେ ସେ କହିବ ତାର ଯେତିକି ଅଧିକାର ଅଛି। ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ସୋସିଆଲ ମିଡ଼ିଆରେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଛେ, ଆପଣ ମଧ୍ୟ ସେଗୁଡ଼ିକ ଲକ୍ଷ୍ୟ କରିଥିବେ, ଗୋଟେ କିଛି ଘଟଣା ଘଟିଲା, ସେଠି ସେ ଘଟଣାଟି କୋର୍ଟ ପର୍ଯ୍ୟନ୍ତ ଗଲା, କୋର୍ଟରେ ସେଇଟା ବିଚାରାଧୀନ ରହିଛି, ସେ କେସ୍ଟି ବିଚାରାଧୀନ ରହିଛି, ରହିଥିବା ବେଳେ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ କିନ୍ତୁ ଆମେ ରାୟ ଦେଇଦେଉଛେ, ଧନ୍ୟ ତୁ ଇଏ ସହିତ ବିର ଗୋଟେ ଲଢ଼େଇ ଚାଲିଛି, ମୁଁ ରାୟ ଦେଇଦେଲି ବି ଖରାପ ଏବଂ କହିକିରି ଏଇଥିପାଇଁ ଏଇଥିପାଇଁ ଖରାପ, ସେ ସେଇଥିପାଇଁ ସେଇଥିପାଇଁ ଦୋଷୀ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କଲି, ଥରେ ନୁହଁ ପାଞ୍ଚ ଥର ପୋଷ୍ଟ କଲି, ବି କହିଲା ନା ଇଏ ଖରାପ। ଆଚ୍ଛା ଏମିତି ବି ହେଉଛି, ଧରନ୍ତୁ ମୁଁ କହିବିନି ସିଧା କହିଲେ କାଳେ କୋର୍ଟ ମୋତେ ପୁଣି ବାନ୍ଧି ନେବ, ମୋତେ ଦୋଷୀ କରିବ, ତେଣୁ ମୋ ନାଁ ନ ନେଇକିରି ମୁଁ ରାମ ନାଁରେ ସେଗୁଡ଼ାକ ପୋଷ୍ଟ କରିଲି। ମୋର କହିବାର ଅର୍ଥ, କୌଣସି ଘଟଣା କୌଣସି କେସ୍ କୋର୍ଟର ବିଚାରାଧୀନ ଥିବା ସମୟରେ ଆମେ ଆମ ବ୍ୟାକ୍ ସ୍ୱାଧୀନତାର ଆଳ ନେଇକିରି ଦୁହାଇ ଦେଇ ଆମେ ନ୍ୟାୟପତି ଭଳି ବିଚାରପତି ଭଳି କେଉଁଟା ଭୁଲ କେଉଁଟା ଠିକ କିଏ ଠିକ କିଏ ଭୁଲ ଏକଥା କହିପାରିବା କି? ଏ ବିଷୟରେ ମୁଁ ଏତିକି କହିବି, ଗୋଟେ ଘଟଣା ଯଦି ଘଟିଗଲା ସବୁ ଲୋକଙ୍କର କହିବାର ହକ୍ ଅଛି ଏବଂ ଅଧିକାର ଅଛି, କିନ୍ତୁ ସେଇ ଘଟଣାଟା ଯେତେବେଳେ କୋର୍ଟରେ ବିଚାରାଧୀନ ଥାଏ, କୋର୍ଟର ବିଚାରାଧୀନ ଭିତରେ ସେଇଟା ଗୋଟେ କୋର୍ଟର ନ୍ୟାୟପାଳିକା ଭିତରେ ଯେଉଁ ଭାବରେ ସେଇଟା ବିଚାର କରାଯାଏ, ସମସ୍ତଙ୍କ ସାକ୍ଷୀ ନିଆଯାଏ, ତାପରେ କୋର୍ଟରେ ସବୁତକ ଡକ୍ୟୁମେଣ୍ଟ ଦିଆଯାଏ, ଫରେନ୍ସିକ୍ ଲାବୋରେଟୋରୀରୁ ତାଙ୍କ ରିପୋର୍ଟ ଆସେ, ତାପରେ କୋର୍ଟ ନ୍ୟାୟ ଦିଅନ୍ତି। କିନ୍ତୁ ତା ଆଗରୁ କ'ଣ ହେଉଛି ସାର୍ ଯେଉଁଟା କହିଲେ, କିଛି ଲୋକ ମନ୍ତବ୍ୟ ଦିଅନ୍ତି ଯେ ଏଇଟା ଭୁଲ ହେଇଛି, ତାକୁ ରାସ୍ତାରେ ପିଟିକି ବାଡ଼ାଅ, ଏଇଟାକୁ ଭୁଲ ହେଇଛି ସେଟାକୁ ଠିକ୍ କରାଅ, ସେଇ ମନ୍ତବ୍ୟଟା ଦେବା ଦ୍ୱାରା ବେଳେବେଳେ ଗୋଟେ ଗୋଟେ ଘଟଣା ଏତେ ଜୋର ଘଟିଯାଏ, ଯେମିତି ନିର୍ଭୟା ଘଟଣାଟା ସାରା ଦେଶ ଯାକ ବ୍ୟାପିଗଲା, ସାରା ଦେଶ ଯାକ ଯେତେବେଳେ ବ୍ୟାପିଗଲା ସେ ନିର୍ଭୟା ଘଟଣାରେ ସରକାର ବି ଗୋଟେ ଆଇନକୁ ବଦଳେଇଲେ। ତ ମୋର କହିବା କଥା ଏତିକି, ଯଦି ଗଣମାଧ୍ୟମରେ ପ୍ରଚାର ବହୁଳ ଭାବରେ ହେବ, ସେ ଜଜ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ ସରକାର ହୁଅନ୍ତୁ, ତାଙ୍କ ଉପରେ ଗୋଟେ ପ୍ରେସର ପଡ଼େ, ଜଜ୍ ବି ଆମର ଭଳିଆ ଜଣେ ମଣିଷ, ତେଣୁକରି ସୋସିଆଲ ମିଡ଼ିଆଟାକୁ ରେଗୁଲେଟ୍ କରିବା ଦରକାର, ଯେଉଁଟାକି ଅତ୍ୟଧିକ ମାତ୍ରାରେ ଟ୍ରୋଲ୍ ହେଉଛି ଯେଉଁ ନ୍ୟୁଜ୍ ଗୁଡ଼ା, ତ
ତାକୁ ଗୋଟେ କିଛି ଗାଇଡଲାଇନ ଆଣିବା ଦରକାର। ନାଇଁ ମୁଁ ମୁଁ ଜାଣିବାକୁ ଚାହୁଁଥିଲି ଆପଣ ଯୋଉ ନିର୍ଭୟା କେସ୍ କହିଲେ, ନିର୍ଭୟା କେସ୍ ଗୋଟେ ସାରା ଦେଶକୁ ଗୋଟେ ଦୋହଲେଇ ଦେଇଥିଲା, ସମସ୍ତଙ୍କ ଭିତରେ ଗୋଟେ ମାନେ ଗୋଟେ ଆବେଗକୁ ବଢ଼େଇ ଦେଇଥିଲା ଏବଂ ସମସ୍ତେ ଚାହୁଁଥିଲେ ଯେ ଅପରାଧୀ ଯିଏ ଦଣ୍ଡ ପାଉ, କାହିଁକିନା ସେ ଅପରାଧୀ କିଏ, ଯଦିଓ କୋର୍ଟ ଡିସାଇଡ୍ କରିବା ପୂର୍ବରୁ ସମସ୍ତେ ଜାଣିସାରିଥିଲେ ଯେ ପ୍ରକୃତରେ କେଉଁମାନେ ଅପରାଧୀ, ଏବଂ ଝିଅଟି ମରିସାରିଥିଲା, ନିର୍ଯାତନାର ଧର୍ଷଣର ଶିକାର ହେଇ ମରିସାରିଥିଲା, ସେଠି ଆଉ ଦେଖିବାକୁ କିଛି ବାକି ନଥିଲା। କିନ୍ତୁ ଅନେକ କେସ୍ ଏମିତି ହେଉଛି, ବ୍ୟକ୍ତିଗତ ଲଢ଼େଇ ମଧ୍ୟ ହେଉଛି କୋର୍ଟରେ, ଫ୍ୟାମିଲି କୋର୍ଟରେ, ଏସବୁ ଏବଂ ସବ୍ଜୁଡ଼ିସ୍ ସେସବୁ ରହିଛି। ସେ ଅବସ୍ଥାରେ ଜଣେ କେମିତି କହିପାରିବ ଯେ କିଏ ଭୁଲ କିଏ ଠିକ୍? ନ୍ୟାୟପାଳିକାର ନ୍ୟାୟପତି ନ୍ୟାୟମୂର୍ତ୍ତି ନ୍ୟାୟ ବିଚାର କରିବା ପୂର୍ବରୁ ଆମେ ବ୍ୟକ୍ତିଗତ ଭାବେ କହିପାରିବା କି କିଏ ଠିକ୍ କିଏ ଭୁଲ? ଏଟା ତ ବ୍ୟକ୍ତିଗତ ଆକ୍ଷେପକୁ ପଳେଇ ଆସୁଛି, ଏଟା ସାମାଜିକ ଆନ୍ଦୋଳନ ପାଇଁ ଉଦ୍ଦିଷ୍ଟ ନୁହଁ। ସେଇଟା ଆପଣ ଯୋଉ କହିଲେ ବ୍ୟକ୍ତିଗତ ଭାବରେ ଯଦି କିଏ ମତ ଦେଲା ସେଟା ତାର ବ୍ୟକ୍ତିଗତ ମତ, କିନ୍ତୁ କୋର୍ଟ ଉପରେ ତାର କିଛି ଇମ୍ପାକ୍ଟ ପଡ଼ିବ ନାହିଁ। କାରଣ କୋର୍ଟ କାହାର ବ୍ୟକ୍ତିଗତ ମତ ଉପରେ ସୋସିଆଲ ମିଡ଼ିଆରେ ତାର ଇଣ୍ଟେନସନ ନେଇକି ଜଜମେଣ୍ଟ ଦେବାର ନାହିଁ। ତ ବ୍ୟକ୍ତିଗତ ମତ ଲୋକ ଦେଇପାରିବେ, କିନ୍ତୁ ବ୍ୟକ୍ତିଗତ ମତ ମୁଁ ଯଦି କହିବି ଯେ ସିଦ୍ଧାର୍ଥ ବାବୁ ବହୁତ ଖରାପ, ମୁଁ କହିକିରି ପାଞ୍ଚ ଥର ପୋଷ୍ଟ କରିବି, ସିଦ୍ଧାର୍ଥ ବାବୁ ବହୁତ ଟଙ୍କା ନ ନେଲେ କେସ୍ ଲଢ଼ିବେନି, ଅଳ୍ପ ଟଙ୍କା ନେଇକି କେସ୍ରେ ହରେଇ ଦେବେ, ଏମିତି ମୁଁ କହିବି। ସେଇଟା ଗୋଟେ ପର୍ଟିକୁଲାର ପର୍ସନକୁ ଯଦି ଟାର୍ଗେଟ୍ କଲେ, ସେଇଟା ଯଦି ତାଙ୍କର ବ୍ୟକ୍ତିଗତ କି ବ୍ୟବସାୟିକ ସଂସ୍ଥା ଉପରେ ଆଞ୍ଚ ଆସିଲା, ସେ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଇପାରିବେ, ସେଟା ତ ହେଇପାରିବେ। କିନ୍ତୁ ଏ ଯୋଗୁ ଘଟୁଛି, ଆପଣ ଦେଖୁଥିବେ ଏମିତି ବହୁତ ଘଟଣା ଘଟୁଛି, ଏସବୁକୁ ନିୟନ୍ତ୍ରଣ କରାଯାଇ ପାରିବ କି, ଏସବୁ ହବା ଉଚିତ କି? ଏଇଟା ତ ନିୟନ୍ତ୍ରଣ କରିବା ପାଇଁ ସରକାର ତା ଉପରେ ନିଶ୍ଚୟ ପଦକ୍ଷେପ ନେବେ, କିନ୍ତୁ ଆମ ମତରେ ଏଭଳିଆ ହବ ଦ୍ୱାରା ଯୁବପିଢ଼ିଙ୍କର ଯେଉଁମାନେ ମିଡ଼ିଆ ଉପରେ ନିର୍ଭର କରୁଛନ୍ତି, ସୋସିଆଲ ମିଡ଼ିଆରେ ଯାହାଙ୍କ ଇମ୍ପାକ୍ଟ ପଡ଼ୁଛି, ତାଙ୍କର କ୍ଷତି ବି ହେଉଛି ଏବଂ କେତେକ କ୍ଷେତ୍ରରେ ଲାଭ ବି ହେଉଛି। ଯେମିତି ଭାଇ କହିଲେ ଆମର ମୁଁ ବହୁତ ଲୋକଙ୍କର ଭଲ ପାଇବାଟା ପାଉଛି, ମୋର ତାଙ୍କ ଯୋଗୁଁ ମୁଁ କାମ ପାଉଛି, ସେ ଲୋକଙ୍କର କହିବା ସ୍ପିଚ୍ଟା କାହା ଉପରେ ନିର୍ଭର କରେ ସେହି ପରିସ୍ଥିତି ଆଡ଼କୁ ଯିବାକୁ ପଡ଼ିବ। ଆମ ଗହଣରେ ଅଛନ୍ତି କାଳୀପ୍ରସନ୍ନ ପଣ୍ଡା, ଜଣେ ଆଇନ ଛାତ୍ର, ସେ ସିଦ୍ଧାର୍ଥ ବାବୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। କାଳୀ ହାଉ ଫର ସୋସିଆଲ ମିଡ଼ିଆ ଇଜ୍ ସେଫ୍ ଇନ୍ କେସ୍ ଅଫ୍ ଟ୍ରାଏଲ ସିଷ୍ଟମ, ବିକଜ୍ ମିଡ଼ିଆ ଟ୍ରାଏଲ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ହେଉଛି ବର୍ତ୍ତମାନ ସମୟରେ, ଆମର ଜୁଡ଼ିସିଆରି ବା ଯେଉଁଟା ଆମର ଆଇନ ସେବା ରହୁଛି ତାର ଟ୍ରାଏଲ ପୂର୍ବରୁ ମିଡ଼ିଆ ଟ୍ରାଏଲ ହେଉଛି, ସେଇଟା କେତେ ଦୂର ଆମର ଫ୍ୟାକ୍ଟସ୍କୁ ଆଫେକ୍ଟ କରୁଛି? ଆଇ ଏମ୍ ନଟ୍ ଆସ୍କିଂ ଆଉଟ୍ ଦ ଜଜମେଣ୍ଟ ଅର୍ ଦ ଜଜମେଣ୍ଟ ଅଫ୍ କୋର୍ଟ ଅର୍ ପିପଲ, ବଟ୍ ଦ ଫ୍ୟାକ୍ଟସ୍ ଆର୍ ବିଙ୍ଗ୍ ଆଫେକ୍ଟେଡ୍ ଇନ୍ ଦିସ୍ ପ୍ରୋସେସ୍। ମିଡ଼ିଆ ଟ୍ରାଏଲଟା ହେଲା ଲୋକମାନଙ୍କ ମନରେ ଗୋଟେ ଜିନିଷ ପୁରେଇ ଦିଆଯାଉଛି, ଏଇଟା ମାନେ ବିଫୋର୍ ଜଜମେଣ୍ଟ, ଏଇଟା ପ୍ରି ଟ୍ରାଏଲ କଲା ଭଳିଆ, ସେଇଟା ଅଲରେଡ଼ି ମିଡ଼ିଆରେ ଟ୍ରାଏଲ କରିଦେଉଛନ୍ତି, ଏଇଟା ଇଏ ଦୋଷୀ ସେ ନିର୍ଦ୍ଦୋଷୀ ସେଇଟା ଯେଉଁଟା ଟ୍ରାଏଲ କରୁଛନ୍ତି ସେଇଟା ହେବା ଉଚିତ ନୁହଁ। ଏଇଟା ହେବା ଦ୍ୱାରା ଲୋକଙ୍କ ମନରେ ଗୋଟେ ଧାରଣା ଆସୁଛି ଯେ ଆମେ ବୋଧେ ନ୍ୟାୟ ପାଇବୁ ନାହିଁ, କାହିଁକି ମିଡ଼ିଆ ଟ୍ରାଏଲ ଦ୍ୱାରା ବହୁତ ପ୍ରକାର କ୍ଷତି ଘଟୁଛି ସୋସାଇଟିର, ସୋସାଇଟିର ଯେଉଁମାନେ ଭିକ୍ଟିମ୍ ସେମାନେ ନ୍ୟାୟ ପାଇବେନି, କାରଣ ମିଡ଼ିଆ ଅଲରେଡ଼ି ଗୋଟେ ଆଡ଼ୁ, କାରଣ କିଛି ଲୋକ ଅଛନ୍ତି ମିଡ଼ିଆ ଟ୍ରାଏଲଟାକୁ ବି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଯେମିତି ମ୍ୟାଡ଼ାମ କହିଥିଲେ କିଛି ଲୋକ ପଇସା ଦେଇକି ଲୋକଙ୍କୁ ଟ୍ରୋଲ କରୁଛନ୍ତି, କିଛି କରୁଛନ୍ତି, କାହାର ପର୍ସନାଲ ଲାଇଫର କିଛି ଘଟିଥିବ ସେଇଟାକୁ ସେ ଆଡ଼ରେ ଏନଗେଜ୍ କରୁଛନ୍ତି, ସେଥିପାଇଁ ମିଡ଼ିଆ ଟ୍ରାଏଲଟାକୁ ଆମେ ଚାହୁଁନୁ ଯେ ଏଇଟା କଣ୍ଟିନ୍ୟୁ କରିବୁ ବୋଲି ସରକାର ଉପରେ ଗୋଟେ ନିୟନ୍ତ୍ରଣ ଆଣନ୍ତୁ। ଫେକ୍ ଆଇଡ଼ି କରି କିଛି ଲୋକ ଟ୍ରୋଲ କରୁଛନ୍ତି, ତାକୁ ବି କଣ୍ଟ୍ରୋଲ କରାଯାଉ, କାରଣ ଫେକ୍ ଆଇଡ଼ିଟା ବି ଆଲାଉ କରିବା ଦରକାର ନାହିଁ, ସେଇଟା ଗୋଟେ ଦଣ୍ଡ ହିସାବରେ କରିବା ଉଚିତ, କାରଣ ସେଇଟା ଯୋଗୁଁ ହିଁ ବେଶୀ ମିଡ଼ିଆ ଟ୍ରାଏଲ ହେଉଛି। ମୁଁ ଜଷ୍ଟ ସେଇ କ୍ୱେଶ୍ଚିନ୍ ନେକ୍ସଟ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ହାଉ ଫାର୍ ଇଜ୍ ଦ ଆଇଡେଣ୍ଟିଟି ନାଓ ସେଫ୍ ଇନ୍ ଆୱାର ସୋସିଆଲ ମିଡ଼ିଆ, କାହିଁକିନା ଆଇଡେଣ୍ଟିଟିର ଏତେ ଫେକ୍ ମାନେ ଏତେ ଫେକ୍ ଆଇଡେଣ୍ଟିଟି ଏବେ କ୍ରିଏଟ୍ ହେଉଛି, ମୋର ନିଜର ଆଇଡେଣ୍ଟିଟି ଏବେ ସେଫ୍ ନାହିଁ। ଯଦି ମୁଁ ଦେଖିବାକୁ ଚାହିଁ ମୋ ନାଁରେ ହଜାରଟା ଆକାଉଣ୍ଟ ଅଲଗା ଲୋକ ବି ବାହାର କରିପାରୁଛନ୍ତି, ଆଉ ସେଇ ଅନୁସାରେ ଅଲଗା ହଜାରଟା ଲୋକ ଏମିତି ଆକାଉଣ୍ଟ ବାହାର କରୁଛନ୍ତି ଯେଉଁ ଲୋକ ଏକ୍ଜିଷ୍ଟ କରୁନାହାନ୍ତି, ତ ହାଉ ଫାର୍ ସେଫ୍ ଇଜ୍ ଆୱାର ସୋସିଆଲ ମିଡ଼ିଆ? ସେ ଜିନିଷଟା ବହୁତ ଦୃଷ୍ଟାନ୍ତ ଆସିଛି, ବହୁତ ବଡ଼ ବଡ଼ ଲୋକମାନେ ପୋଲିସ କେସ୍ କରୁଛନ୍ତି, ଯେ ଜଣେ ଆଇପିଏସ୍ ଅଫିସର ମୁଁ ଏବେ ପାଖରେ ଦେଖିଥିଲି, ସେ ଲେଖିଛନ୍ତି ଯେ ମୋର ଜଣେ ଆକାଉଣ୍ଟ ଖୋଲିକିନା କେତେ ଲୋକଙ୍କୁ ସେୟାର କରୁଛନ୍ତି ତାଙ୍କୁ ଲାଇକ୍ କରିବାକୁ। ତ ଫେକ୍ ଆକାଉଣ୍ଟ ପାଇଁ ବର୍ତ୍ତମାନ ଟ୍ୱିଟର ଯେଉଁ ଗୋଟେ ସୋସିଆଲ ମିଡ଼ିଆ, ସେ ଅଲରେଡ଼ି ଯେଉଁମାନେ ଫେକ୍ ଆକାଉଣ୍ଟରେ କରୁଛନ୍ତି ସେ ତାକୁ ଇଏ କରିବା ପାଇଁକିନା ଅଲରେଡ଼ି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଆସିଛି ସେ ତାକୁ ସେ ୟୁଜ୍ କରୁଛନ୍ତି, ଯେଉଁ ଯଦି ଫେକ୍ରେ କିଏ ଟ୍ୱିଟ୍ କଲା
ସେଇଟା ସେ ଅଲରେଡ଼ି ତାକୁ ଆଉ ଇଣ୍ଟରଫିୟର ଏଣ୍ଟରଟେନ୍ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଟା ଫେସବୁକ୍ ଇଏରେ ବିଭିନ୍ନ ପ୍ରକାର ଆଇଡି ଖୋଲିକି ଲୋକ ଟ୍ରୋଲ୍ କରୁଛନ୍ତି, କିନ୍ତୁ ତା ପାଇଁକି ନା କେସ୍ କରାହେଉଛି, ଯେଉଁମାନେ ଆଗ୍ରିଭ୍ଡ ଅଛନ୍ତି ସେମାନେ କେସ୍ କରୁଛନ୍ତି। ତା ପାଇଁ ଆମର ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟରେ ସେଟାକୁ କେସ୍ କରାହେଉଛି, ଯେହେତୁ ସେମାନେ ସୋସିଆଲ ମିଡ଼ିଆରେ ଫେକ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି ଏବଂ ଧରା ବି ହେଉଛନ୍ତି। ଥ୍ୟାଙ୍କ ୟୁ ସାର୍। ଆମ ଗଣରେ ଅଛନ୍ତି ଡକ୍ଟର ବିଷ୍ଣୁପ୍ରିୟା ଜେନା, ରେଭେନ୍ସା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପ୍ରଫେସର। ସେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଶୁଭଶ୍ରୀ ମ୍ୟାଡ଼ାମଙ୍କୁ। ମୁଁ ଶୁଭଶ୍ରୀ ମ୍ୟାଡ଼ାମଙ୍କୁ ଖାଲି ଏତିକି ପଚାରିବି ଯେ ମ୍ୟାଡ଼ାମ ପଚାରିବା ପୂର୍ବରୁ ଆପଣ ଏ ଯେଉଁ କହୁଥିଲେ ଫେକ୍ ଆଇଡି କଥା, ଫେକ୍ ଆଇଡିରେ ମୁଁ ନୁହଁ କିନ୍ତୁ ମୁଁ ମୋ ଇଚ୍ଛା ଯାହା କରିଦେଇପାରିବି। ଆପଣ ନୁହନ୍ତି ଆପଣ, କିନ୍ତୁ ମୋର ଯାହା କରିଦେବା କଥା କେତେ କରିଦେଇ ପାରିବେ। ଏଇଟା କ'ଣ ନା ସୋସିଆଲ ମିଡ଼ିଆ। ଆଚ୍ଛା, ଏଇଟା ସୋସିଆଲ ମିଡ଼ିଆ ନା ଅନ୍ସୋସିଆଲ ମିଡ଼ିଆ? ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ବିଭିନ୍ନ ଲୋକ ଗୋଟେ ଲୋକ ନାଁରେ 50 ଫେକ୍ ଆଇଡି ଥାଇପାରେ, ସେଇଟା କଣ୍ଟ୍ରୋଲିଂ ମେକାନିଜିମ୍ ଯେପର୍ଯ୍ୟନ୍ତ ସରକାର ତିଆରି କରିନାହାନ୍ତି ଏଗୁଡ଼ିକ ବଢ଼ି ଚାଲିବ। ତା ଫଳରେ କ'ଣ ହେଉଛି, ଯେଉଁ ମିଡ଼ିଆ ଟ୍ରାଏଲ୍ କଥା ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, କେଉଁମାନଙ୍କର କଥା ଆଲୋଚନା ହୁଏ ମିଡ଼ିଆରେ? ସେଲିବ୍ରିଟି, ଯେଉଁମାନେ ନୋନ୍ ପର୍ସନାଲିଟି ସେମାନଙ୍କ କଥା ଆଲୋଚନା ହୁଏ, ସାଧାରଣ ଲୋକଙ୍କ କଥା ମିଡ଼ିଆରେ ଆଲୋଚନା କରାଯାଏନି। ତେଣୁ ଯେତେବେଳେ କେସ୍ଟି କୋର୍ଟରେ ଅଛି ସବ୍ଜୁଡିସ୍, ସେତେବେଳେ ଆଲୋଚନା କରିବା କଥା ନୁହେଁ। ବିଭିନ୍ନ କେସ୍ରେ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି ଆପଣମାନେ ଆଲୋଚନା କରନ୍ତୁ ନାହିଁ ମିଡ଼ିଆରେ। କିନ୍ତୁ ଏଇ ଯେଉଁ କଥାଟା ଦିଗଟା ଆମେ ଦେଖୁଛୁ, ସେଲିବ୍ରିଟି ମାନଙ୍କ ବିଷୟରେ ଆଲୋଚନା କରାହଉଛି ସୋସିଆଲ ମିଡ଼ିଆରେ। ବିଭିନ୍ନ ଲୋକ ଅଛନ୍ତି ଟିଆର୍ପି ବଢ଼ାଇବା ପାଇଁ ନିଜର ଛୋଟ ଛୋଟ ବାଇକ୍କୁ କଲେକ୍ସନ୍ କଲେ, ତାକୁ ରିଲ୍ରେ ପକେଇଲେ, ତାକୁ ବିଭିନ୍ନ ତାକୁ ଇଏ ଦେଲେ। ମୁଁ କଥାଟା ପ୍ରଥମ କଥା ଆପଣଙ୍କୁ କହିଥିଲି ମନେଥିବ, ଯଦି ତିନୋଟି ଗ୍ରୁପ୍ ଅଛନ୍ତି ଯୁବଗୋଷ୍ଠୀ, ପ୍ରଥମ ଗୋଷ୍ଠୀ ସେମାନେ କେବଳ ଦେଖନ୍ତି, ଦ୍ୱିତୀୟ ଗୋଷ୍ଠୀ ସେମାନେ ଦେଖି ଦେଖି ଯାଆନ୍ତି ଗୋଟେ ଜାଗାରେ କେଉଁଠି ଗୋଟେ କମେଣ୍ଟସ୍ ଗୋଟେ ଦେଇଥିବା, ହଟ୍ କରେ ଖରାପ ଜିନିଷ ଲେଖନ୍ତି। ତୃତୀୟ ଗୋଷ୍ଠୀ ହେଉଛନ୍ତି ପେଡ୍, ଯେଉଁ ପେଡ୍ ଗୋଷ୍ଠୀ ସେମାନେ ତାଙ୍କର ଫେକ୍ ଆଇଡି ତିଆରି କରିବେ ଏବଂ ସେମାନେ ଫେକ୍ ଆଇଡି ତିଆରି କରିକି ଯାହାକୁ ଟାର୍ଗେଟ୍ କରିବେ ତାକୁ ଡିମୋରାଲାଇଜ୍ କଲା ପର୍ଯ୍ୟନ୍ତ ସେ ଲାଗି ପଡ଼ିବେ। ସେ ମହିଳାଙ୍କ କ୍ଷେତ୍ରରେ ବହୁତ ପରିମାଣରେ ବ୍ୟବହାର କରାଯାଏ, ସେ କଥା ଆମେ ଯେତେବେଳେ ଡିବେଟ୍ କରୁ ଆମେ ସେ କଥା ମଧ୍ୟ ଆଲୋଚନା କରୁଛୁ ଯେ ମହିଳାମାନଙ୍କ କଥାର ତାଙ୍କର ପାରିବାରିକ କଥା ଏଇଟା ସୋସିଆଲ ମିଡ଼ିଆରେ ଆଲୋଚନା ହେବା ଉଚିତ ନୁହେଁ। ଇଭିନ୍ ବଡ଼ ବଡ଼ ମିଡ଼ିଆରେ ମଧ୍ୟ ଆଲୋଚନା କରାଯାଏ, କିନ୍ତୁ କହିବା କଥା ହେଉଛି ତାଙ୍କ ଘର କଥା ଏଇଟା କାହିଁକି ଆଲୋଚନା ହେଉଛି? ପରିବାରିକ କଥା ପରିବାର ଭିତରେ କୋର୍ଟ ପରିସରରେ ଅଛି ଯେତେବେଳେ କଥାବାର୍ତ୍ତା, କୋର୍ଟ ସେ କଥା ବୁଝିବ, ପୁଲିସ ସେ କଥା ବୁଝିବ। କିନ୍ତୁ ଗୋଟେ ଥର ଦୁଇଥର ଡିସ୍କସନ୍ ହେଲା ପରେ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନେ କାହାର ସେମାନେ ଫ୍ୟାନ୍ ଥିବେ, ଜଣଙ୍କର ହଜବେଣ୍ଡ ପ୍ରତି ଥିବେ, କାହାର ୱାଇଫ୍ ପ୍ରତି ଥିବେ, କାହାର ପରିବାର ସହିତ ଚିହ୍ନା ପରିଚୟ, ଏସବୁକୁ ନେଇ ୟୁଥ୍ ମାନେ ହେଉଛନ୍ତି ଭ୍ରମ ସୃଷ୍ଟି କରୁଛନ୍ତି। ସେ ଜାଣିପାରୁନାହାନ୍ତି କଥାଟା କେଉଁ ଦିଗକୁ ଯିବା ଦରକାର, ଏବଂ ଯେଉଁମାନେ କିଛି ଡିସ୍କସନ୍ରେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଭ୍ରମ ସୃଷ୍ଟି କରନ୍ତି। ତେଣୁ କଥା ହେଉଛି ଆମେ ଫେକ୍ ଆଇଡିକୁ ବନ୍ଦ କରିବା ପାଇଁ ସରକାରଙ୍କର ଦାୟିତ୍ୱ, ଯୁବଗୋଷ୍ଠୀମାନେ ଭ୍ରମ ସୃଷ୍ଟି ନ କରନ୍ତୁ, ଯୁବକମାନଙ୍କ ଦ୍ୱାରା ଆମ ଦେଶ ଆଗକୁ ବଢ଼ିବାର ଅଛି ଏବଂ ବିଜ୍ଞାନ ବଳରେ ଆମେ ବହୁତ ଆଗକୁ ଯାଇଛେ ଆମ ଦେଶ, କିନ୍ତୁ ବିଜ୍ଞାନ ବଳରେ ଯେ ଆଗକୁ ଯାଇଛି ଅର୍ଥ ନୁହେଁ ଯେ ସୋସିଆଲ ମିଡ଼ିଆକୁ ଆମେ ମିସ୍ୟୁଜ୍ କରିବା। ସୋସିଆଲ ମିଡ଼ିଆର ମ୍ୟାକ୍ସିମମ୍ ୟୁଜ୍ ହେଇଛି, ଆପଣ ଦେଖିବେ ଯେତେବେଳେ କରୋନା ପିରିୟଡ଼ରେ ଯେତେବେଳେ ସ୍କୁଲ କଲେଜ ବନ୍ଦ ହେଇଗଲା, ସେଇ ସମୟରେ ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଫୋନ୍ର ବ୍ୟବସ୍ଥା କରାହେଲା, ପିଲାମାନେ ସ୍କୁଲରେ ପାଠ ପଢ଼ିବେ, କଲେଜରେ ପିଲାମାନେ ପାଠ ପଢ଼ିବେ, ଏବଂ କଲେଜର ପିଲାମାନେ ଯେହେତୁ ଛୋଟ ପିଲା ସେମାନେ ଜାଣନ୍ତି ନାହିଁ କାହାକୁ କ'ଣ କୁହାଯିବ, ସେଇ ଗୋଷ୍ଠୀକୁ ଯେଉଁମାନେ ପେଡ୍ ଅଛନ୍ତି ସେମାନେ ଟାର୍ଗେଟ୍ କଲେ ଏବଂ ତାଙ୍କ ଦ୍ୱାରା ଲେଖେଇଲେ, ତାଙ୍କ ଦ୍ୱାରା ହାରାସ କରେଇଲେ। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ସୋସାଇଟି ପ୍ରତି ନିଶ୍ଚିନ୍ତ ଗୋଟେ ବିପଦପୂର୍ଣ୍ଣ ସଙ୍କେତ, ଆଗକୁ ଅନେକ ଘଟଣା ଘଟିବ, ଏବେଠୁ ସାବଧାନ ହେବାର ସମୟ ଆସିଛି, ସରକାରଙ୍କର ନିହାତି ଭାବରେ ଦାୟିତ୍ୱ ଆକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ। ଧନ୍ୟବାଦ।